ଅବ୍ୟବସ୍ଥା ଘେରରେ ଗଞ୍ଜାମ ବଡ଼ଗଡ଼ର ପଶୁ ଚିକିତ୍ସାଳୟ। ପଶୁଙ୍କୁ ଚିକିତ୍ସା ଲାଗି ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତରଙ୍କ ଦେଖା ନାହିଁ। ନା ମିଳୁଛି ଲୋକଙ୍କୁ ସଠିକ୍ ସେବା, ନା ମିଳିପାରୁଛି ପଶୁଙ୍କୁ ଉତ୍ତମ ଚିକିତ୍ସା। ଉପଯୁକ୍ତ ସମୟରେ ଚିକିତ୍ସା ପାଉନଥିବାରୁ ପଶୁପାଳକମାନେ ବାଧ୍ୟ ହୋଇ ବାହାରେ ଚିକିତ୍ସା କରାଉଛନ୍ତି। ବଡ଼ଗଡ଼ଠାରେ ଥିବା ପ୍ରାଣୀ ସହାୟକ କେନ୍ଦ୍ରରେ ଅଧିକାଂଶ ସମୟରେ ଡାକ୍ତରଙ୍କ ବଦଳରେ ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଚିକିତ୍ସା କରାଯାଉଛି। ବିଭିନ୍ନ ସମୟରେ ଉତ୍ତମ ଚିକିତ୍ସା ନ ପାଇ ଗାଈ, ଛେଳି, କୁକୁର ଭଳି ବିଭିନ୍ନ ଗୃହପାଳିତ ପଶୁ ଭିନ୍ନ ଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ଫଳରେ ଗୃହପାଳିତ ପଶୁଙ୍କୁ ରଖି ଜୀବିକା ନିର୍ବାହ କରୁଥିବା ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଉଛି। ଯିଏ ପଶୁଜନ୍ତୁ ରଖିଦିଅ ସିଏ ଧରି ଆଇବ, ଦେଖିବାକୁ ତ ବାଧ୍ୟ। ଯାହା ପଇସା କହିଲେ ଦେବେ ଆଜ୍ଞା, ସେମିତି କାହାକୁ କହିବାକୁ ନାହିଁ, କିଛି ନାହିଁ, କାହାକୁ କହିବାକୁ। ଘରକୁ 300 ଲେଖାଏଁ ନେଉଛନ୍ତି। ମୁଁ ସେଇଟା ତାଙ୍କୁ ଲେଖିକି ଦିଅ ବୋଲି କହିବା ଯୋଗୁଁ ତାଙ୍କେ ମୋତେ ଲେଖିକି ଦେଲେ। ମୁଁ ସେଇଟା ଆଣିକି ଜଗନ୍ନାଥ ମେଡ଼ିକାଲରୁ ଦେଖାଇବା ଯୋଗୁଁ ସିଏ ମୋତେ କହିଲା ଯେ ଏଇଟା 150 ଟଙ୍କା, ତାଙ୍କେ ଥରକୁ ମୋଠୁ 300 ଲେଖାଏଁ ନେବାର। ପଶୁ ଚିକିତ୍ସାଳୟ ଅଛି ତ ସମସ୍ତେ ଜାଣିଛନ୍ତି, ସହରବାସୀ ବଡ଼ ବଡ଼ ବାସିନ୍ଦା ବି ଜାଣିଛନ୍ତି ପଶୁ ଚିକିତ୍ସାଳୟ ଅଛି, କିନ୍ତୁ ପଶୁ ଚିକିତ୍ସାଳୟ କୌଣସି ସେବା ବି ମଧ୍ୟ ଯୋଗାଇ ଦେଇପାରୁନାହାନ୍ତି। କୌଣସି ଅଫିସର ବି ରହୁନାହାନ୍ତି, ଖାଲି ରହୁଛନ୍ତି ତ ଏଲ୍ଆଇ ତ ରହୁଛନ୍ତି, ନହେଲେ ପିଅନ୍ ତ ଗୋଟେ ରହୁଛନ୍ତି। ଆସିକି ତାଙ୍କେ ଡ୍ୟୁଟି କରି ସକାଳୁ ଡ୍ୟୁଟି କରି 8ଟା ବେଳେ ପଳାଉଛନ୍ତି। ତାଙ୍କେ ତାଙ୍କେ ତ ଚାବି ପକେଇ ସୋଡ଼ାରେ ରହୁଛନ୍ତି, ସେ ନା ଖାଉ କିଏ ବୁଝିବାକୁ ଅଛି ସବୁ ତ କହିଲେ ଗଲେ ଯଦି ହଁ ଆଇବୁ ଆଇବୁ ଭାଇ ପଇସା ଟିକେ ନେଇଯାଅ ବେଲା ଗୋଟେ 10 ଦିନ ବନ୍ଦ ଏ ଅଫିସ ପଡ଼ିକି ରିହା ରହିଥିବ, କିଏ ପାଖ ତଳେ ରହିବାକୁ ନାହିଁ। ଅନ୍ୟପଟେ ନୂତନ ଡାକ୍ତର ଗୃହ ମଧ୍ୟ 2017ରୁ ନିର୍ମାଣ କରାଯାଇଛି, କିନ୍ତୁ ତାହା ଏଯାଏ କାର୍ଯ୍ୟରେ ଲାଗିନି। ଏବେ ପଶୁ ଚିକିତ୍ସାଳୟର ଅବସ୍ଥା କହିଲେ ନସରେ। ବର୍ଷା ଦିନେ ଅସରାଏ ପାଣିରେ ଆଣ୍ଠୁଏ ଉଚ୍ଚର ପାଣି, କାନ୍ଥଠାରୁ ଆରମ୍ଭ କରି ଆଜବେଷ୍ଟ ଫାଟି ଆଙ୍କଲାଣି। ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି ସେଠାକାର କର୍ମଚାରୀ। ଏପଟେ ଜଣେ ମାତ୍ର କର୍ମଚାରୀଙ୍କୁ ନେଇ ପ୍ରାୟ 60ରୁ 70 ଗ୍ରାମର ଲୋକେ ପ୍ରାଣୀ ସହାୟକ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେପଟେ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବଡ଼ଗଡ଼ ପ୍ରାଣୀ ଚିକିତ୍ସକ। ଭ୍ୟାକ୍ସିନେସନ୍ ଅଛି, ପ୍ରାଣୀ ଚିକିତ୍ସା ଅଛି, ସେଇଟା ଠିକ୍ କଥା। ସେଇଟା ବହୁତ ପୁରୁଣା ବିଲ୍ଡିଂ ଏବଂ ତା ପାଇଁ ଯେଉଁ ନୂଆ ବିଲ୍ଡିଂ ବି ତା ସାଇଡ଼୍ରେ ତିଆରି ହୋଇଛି, ତା ଦେହରେ ଆପଣଙ୍କର ମାନେ ସାନିଟାରୀ ଜିନିଷ କୌଣସି ଫିଟିଂସ୍ ନାହିଁ, ଆପଣଙ୍କ ଲାଟ୍ରିନ୍ ବାଥରୁମ୍ ବି ନାହିଁ ଏବଂ ପାଣି ସୁବିଧା ବି ସେଠି ଯେହେତୁ ନାହିଁ, ତେଣୁ ସେଇଟା ବର୍ତ୍ତମାନ ଏବଂ ଇଲେକ୍ଟ୍ରି ବି ତା ଦେହରେ ନାହିଁ, ତ ସେଇଥିପାଇଁ ଆମେ ତାକୁ ଚେଷ୍ଟା କରୁଛୁ କେମିତି କ'ଣ ମାନେ ଜଲ୍ଦି କାର୍ଯ୍ୟକ୍ଷମ ହୋଇଯିବ। ମୁଁ ସବୁ ଜିନିଷ କହିଛି ସାର୍, ତ ଏବେ ପ୍ରମୋସନ୍ ହୋଇଯାଇଛନ୍ତି, ଆଉ ଜଣେ ଚାର୍ଜରେ ଅଛନ୍ତି ବର୍ତ୍ତମାନ କି ନାହାନ୍ତି। ଖୁବ୍ ଶୀଘ୍ର ପଶୁ ଚିକିତ୍ସାଳୟରେ ସମସ୍ତ ବ୍ୟବସ୍ଥା କରି ଲୋକଙ୍କୁ ସୁବିଧା ଯୋଗାଇବାକୁ ଦାବି ହୋଇଛି। ନାହିଁରେ ଚାଲିଛି ପ୍ରାଣୀ ଚିକିତ୍ସାଳୟ, ନା ମିଳୁଛି ଏଠାରେ ଔଷଧ, ନା ଦେଖା ମିଳୁଛି ଡକ୍ଟରଙ୍କର। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ପଞ୍ଚାୟତରେ, ଏଠାରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ ହେଲା ଏଠାରେ ପ୍ରାଣୀଙ୍କର ଚିକିତ୍ସା ମିଳିପାରୁନାହିଁ, ତ କେବେ ପଡ଼ିବ ଏଥିପ୍ରତି ପ୍ରଶାସନର ନଜର, କେବେ ମିଳିବ ପ୍ରାଣୀମାନଙ୍କ ପାଇଁ ଉତ୍ତମ ଚିକିତ୍ସା, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍।